ପ୍ରତ୍ୟେକ ବର୍ଷ ଏହି ଦିବସଟିକୁ ବିଶ୍ୱ ମହୁମକ୍ଷୀ ଦିବସ ହିସାବରେ ପାଳିତ କରାଯାଉଛି। ବିଶେଷ ଭାବରେ 1955-56 ମସିହାରେ ହଜି ଗ୍ରାମୋଦ୍ୟୋଗ ବିଭାଗ ବୋର୍ଡ଼ ଯିଏ ଅଛି ଏହି ମହୁମକ୍ଷୀ ଚାଷ କରି ଚାଷୀମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଏବଂ ମହୁମାଛି ଚାଷର ମହୁ ଚାଷର ବ୍ୟାପକ ପ୍ରଚାର ପ୍ରସାର କରିବା ପାଇଁ ଉଦ୍ୟମ ଜାରି ରହିଛି। ସେଥିପାଇଁ ଯେଉଁମାନେ ମହୁ ଚାଷ କରୁଛନ୍ତି ସେମାନଙ୍କୁ ବିଭିନ୍ନ ରକମ ଫେସିଲିଟିଜ୍ ସବୁ ଦିଆଯାଉଛି, ଯେଉଁ ଯନ୍ତ୍ରପାତିଠୁ ଆରମ୍ଭ କରି ବିକ୍ରୟ କ୍ଷେତ୍ରରେ ଏବଂ ବିଶୋଧନ ପାଇଁ ମଧ୍ୟ ଗୋଟେ ବିଶୋଧନ ଗାର ଗୋଟେ ମଧ୍ୟ ପ୍ରତିଷ୍ଠା ହେବାକୁ ଯାଉଛି। ମାନ୍ୟର ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛା ଯେ ପ୍ରାୟ ଅତି କମ୍ରେ ରାଜ୍ୟରେ 10,000 ଆହୁରି ଏଇ ମହୁ ଚାଷୀ ବୃଦ୍ଧି ହୁଅନ୍ତୁ। ଏବଂ ଖାଲି ମହୁ ଚାଷୀ ଯେ ବୃଦ୍ଧି ହେବା ଫଳରେ ମହୁ ଖାଲି ଉତ୍ପାଦିତ ତା ନୁହେଁ, ମହୁର ମଧ୍ୟ ବିଭିନ୍ନ ଏଫେକ୍ଟ ଅଛି ରୋଗ ବଢ଼ାଇବା ପାଇଁ ଖାଦ୍ୟଶସ୍ୟ ଉତ୍ପାଦନରେ, ତେଣୁ ମହୁ ଚାଷର ଆବଶ୍ୟକତା ଯଥେଷ୍ଟ ଅଛି। ତେଣୁ ଆମେ ବର୍ତ୍ତମାନ ସୁଦ୍ଧା ଆମେ ଯେଉଁ ଯେତିକି ଆମେ ଉତ୍ପାଦନ କରୁଛୁ ସେ ଯଥେଷ୍ଟ ନୁହେଁ, କାରଣ ଆମେ ଯାହା ଭାବୁଛୁ 70,000 ପାଖାପାଖି ଆମେ କେତେ ଆମେ କେତେ 70,000 ଗଲେ କୁଆଡ଼େ ଆମ ଆମେ ବର୍ତ୍ତମାନ କେତେ ମହୁ ଉତ୍ପାଦନ କରୁଛୁ ବର୍ଷକୁ? 17,000 ଟନ୍ ନା କେଜି? 17,000 କେଜି, ମାତ୍ର 17,000 କେଜି ଉତ୍ପାଦନ କରୁଛୁ ଏବଂ ଯାହାକି କିଛି ନୁହେଁ। ଏବଂ ସେହି ଦୃଷ୍ଟିରୁ ଆମେ ଚାହୁଁଛୁ ଯେ ଆହୁରି ବ୍ୟାପକ ଆମ ଗୋଟେ ଆୱାରନେସ୍ ହେବା ଉଚିତ, ବହୁ ଯେଉଁ ଚାଷୀଙ୍କୁ ଏତେ ସମ୍ପୃକ୍ତ କରିବା ଉଚିତ, ଯାହାଫଳରେ ଇଏ ଯେମିତି ଗୋଟେ ଭାଇବୁଲ୍ ଲାଇଭଲିହୁଡ୍ ହେବ, ଲୋକ ଆକୁ ଜୀବିକା କରିପାରିବେ। ଆମ ଏ ଅନେକ ଶୁଣନ୍ତୁ, ସେଥିପାଇଁ ଯେଉଁ ଆମର ଯେଉଁ ଅଛି ଖଜ ଗ୍ରାମ ଯେଉଁ ବୋର୍ଡ଼ ତା'ର ପଦକ୍ଷେପ ନେଉଛି, ଜଣେ ଯୁବକଙ୍କୁ ସେଥିରେ ଦାୟିତ୍ୱ ଦିଆଯାଇଛି ଯେ ଚେୟାରମ୍ୟାନ୍ ଅଛନ୍ତି, ଏବଂ ସରକାରଙ୍କର ଯେଉଁ ସବୁ ପ୍ରୋତ୍ସାହନ ରାଶି ଅଛି ତା ମଧ୍ୟ ସବୁ ଦିଆଯାଉଛି। ଆମେ ଦେଖୁଛୁ ଆଜି ଯେଉଁ ଦିବସଟି ପାଳନ ହେଉଛି, କିନ୍ତୁ ଚାଷୀମାନେ ଆସୁଛନ୍ତି ତାଙ୍କଠୁ ମତାମତ ନେବୁ ଆଉ କ'ଣ କରାଗଲେ ସରକାରଙ୍କ ତରଫରୁ ଆହୁରି ଚାଷୀ ଉତ୍ସାହିତ ହେବେ ଏବଂ ଚାଷ ମଧ୍ୟ ଆହୁରି ବୃଦ୍ଧି ପ୍ଲାନ୍ ସେ ଦେଇଥିବା କହିଲେ ଯେଉଁ ପ୍ରୋସେସିଂ ପ୍ଲାନ୍ ଆପଣ 18-19 ପ୍ରାୟ 50 ଲକ୍ଷ ଟଙ୍କା ଦେହରେ କରିବାକୁ ଯାଉଛନ୍ତି, କିନ୍ତୁ ମୋର କହିବା କଥା ଯେ କ'ଣ ଆମେ ଯେଉଁ ବିଶୋଧନ ପ୍ଲାନ୍ଟା କରିବା ଆମ ଉତ୍ପାଦନ ହେଉଛି ମାତ୍ର 17,000 କେଜି, ତେଣୁ ଆର ଯଦି ବୃଦ୍ଧି ନ ହେବ ବିଶୋଧନାଗାରର ଦାମ୍ଟା ଆହୁରି ଅଧିକା ହେଇଯିବ। ତେଣୁ ସେଥିପାଇଁ ମୋ ମତ ହେଉଛି ଆଉ ଯେଉଁମାନେ ମହୁ ଚାଷ କରୁଛନ୍ତି ଯେଉଁ ବିଭାଗ ଯେମିତି ଟ୍ରାଇବାଲ୍ ଡେଭଲପମେଣ୍ଟ ଟ୍ରାଇବାଲ କାଉନସିଲ୍ ସେ କରୁଛି, ସେ କ'ଣ କେମିତି ଉତ୍ପାଦନ କରୁଛି ତାକୁ ଉଭୟଙ୍କ ସହିତ ସମନ୍ୱୟ ରଖିକି ମହୁ ଚାଷକୁ ଆମେ ଲୋକପ୍ରିୟତା ଆଣିବା। ଧନ୍ୟବାଦ।